ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିରଜଙ୍ଗ ବାସନ୍ତୀ ପୂଜାରେ। ଚାଲନ୍ତୁ, ମୁଁ ବାସନ୍ତୀ ପୂଜା ଦେଖିବି ଏବଂ ଆପଣମାନଙ୍କୁ ଦେଖାଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲରେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରାଯାଏ। ଏ ମେଳାଟି ବହୁତ ପୁରୁଣା। 1953 ମସିହା ପାଖରୁ ମେଳା ଚାଲି ଆସୁଛି ଏବଂ ଏଠି ବହୁତ ଦୂର ଦୂରାନ୍ତରରୁ ଦୋକାନୀ ଭାଇମାନେ ଏଠିକି ଆସନ୍ତି ଏବଂ ଲୋକମାନେ ଏ ମେଳା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରରୁ ସେ ମଧ୍ୟ ଆସନ୍ତି। ଏଠି ବହୁତ ବିଭିନ୍ନ ପ୍ରକାରର ଦୋକାନ ବଜାର ସବୁ ଲାଗି ରହିଛି। ଆପଣମାନେ ଏଠି ଆସିଲେ ଯାହା ଚାହିଁବେ, ତାହା ଆପଣମାନେ କିଣିପାରିବେ ଏବଂ ମେଳାର ମଜା ଉଠାଇ ପାରିବେ। ଆଉ ଏଠି ତିନିରୁ ଚାରୋଟି ଯାତ୍ରା ପାର୍ଟି ପଡ଼େ। ଲୋକମାନେ ଏଠି ଆସନ୍ତି, ମେଳାର ମଜା ନିଅନ୍ତି ଏବଂ ତା ସହିତ ଯାତ୍ରା ବି ମଧ୍ୟ ଦେଖନ୍ତି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମେଳାଟିକୁ ସଜାଯାଇଛି। ଏ ମେଳାରେ ଆପଣମାନେ ଯଦି ଚାରିପଟେ ବୁଲିବେ, 2ରୁ 3 ଘଣ୍ଟା ଆପଣମାନଙ୍କୁ ବୁଲି ସାରିବା ପାଇଁ ଲାଗିଯିବ, କାରଣ 4-5 ଏକର ଜାଗା ଭିତରେ ଦୋକାନ ବଜାର ସବୁ ଲାଗି ରହିଛି। ଆଉ ବିଭିନ୍ନ ଆଇଟମ୍ର ଏଠି ଦୋକାନ ସବୁ ଲାଗିଛି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, କେଉଁ ଭଳି ଦୋକାନ ଲାଗି ରହିଛି। ଏଠି ଖେଳନା ଦୋକାନ ପାଖରୁ ନେଇ ଏବଂ ଖାଇବା ଦୋକାନ ପର୍ଯ୍ୟନ୍ତ ପ୍ରବଳ ସଂଖ୍ୟାରେ ଦୋକାନ ଅଛି। ଏ ମେଳାଟି ହାରାହାରି 3ରୁ 4 ଦିନ ଧରି ଚାଲେ। ଯେବେ ରାମନବମୀ ପୂଜା ଆସେ, ସେବେ ଏ ବାସନ୍ତୀ ପୂଜା ମେଳା ଲାଗେ। ଆପଣମାନେ ଏ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି ମଧ୍ୟ ଏଠି ରହିଛି। ଆପଣମାନେ ଦୋଳିରେ ବସି ମଜା ନେଇପାରିବେ। ଇଏ ଗୋଟିଏ ପ୍ରକାରର ମିଠା ପାନ। ଆପଣ ଥରେ ଖାଇଲେ ଆଉ ଥରେ ଆପଣଙ୍କ ମନ କହିବ ଖାଇବା ପାଇଁ। ତେଣୁକରି ଆପଣ ଯେବେ ଏଠିକି ଆସିବେ, ଆପଣ ଇଏ ପାନର ମଜା ନେଇପାରିବେ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋ ଭିଡ଼ିଓରେ ଆପଣମାନେ ଦେଖି ସବୁ ବିବରଣୀ ଆପଣ ଜାଣିପାରିବେ।